ଭାଇରସଠୁ ନିଜକୁ ଦୂରେଇ ରଖିବା ପାଇଁ ନିଜେ ଏବଂ ପରିବାର ସମସ୍ତେ ଆପଣଙ୍କ ଘରେ ରୁହନ୍ତୁ। ପ୍ରତ୍ୟେକ ଦିନ କରୋନା ସଂକ୍ରମଣ ବଢୁଛି, ମୃତକଙ୍କ ସଂଖ୍ୟା ବି ବଢୁଛି। ଘରୁ କେହି ବାହାରନ୍ତୁ ନାହିଁ। ବାହାରେ ପୋଲିସ ଅଙ୍କଲ ବୁଲୁଛନ୍ତି। ଘରୁ ବାହାରିଲେ ପୋଲିସ ଅଙ୍କଲ ବାନ୍ଧି ନେଇଯିବେ। ସେ ଦିନ ହଉ କି ରାତି ହଉ, ଆପଣଙ୍କ ସୁରକ୍ଷା ଆମର ଦାୟିତ୍ୱ। ଆପଣ ଘରେ ରୁହନ୍ତୁ ଓ ଆମେ ଆପଣଙ୍କ ପାଇଁ ବାହାରେ ଅଛୁ। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛି, ଆପଣ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିନା କାରଣରେ ଘରୁ ପଦାକୁ କାଢ଼ିକି ନିଜ ଉପରକୁ ବିପଦ ନିଅନ୍ତୁ ନାହିଁ, ନିଜ ପରିବାର ଉପରକୁ ବିପଦ ନିଅନ୍ତୁ ନାହିଁ। ମୁଁ ମୋର 6 ମାସର ଶିଶୁଟିକୁ ଛାଡ଼ି ଆପଣଙ୍କ ସେବାରେ ଲାଗିଅଛି। ଏବଂ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜରକୁ ସମସ୍ତେ ପାଳନ କରନ୍ତୁ। ମୁଁ ଡକ୍ଟର ଶାରଦା ପ୍ରିୟଦର୍ଶୀ ସ୍ୱାଇଁ। ମୋର ମା 3 ବର୍ଷ ହେଲା ପାରାଲିସିସ୍ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଯାଇପାରୁନାହିଁ। ଯଦି ଆପଣମାନେ ଏଇ କୋରୋନା ଭାଇରସ ଟ୍ରାନ୍ସମିଶନକୁ ବ୍ରେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଘରେ ରହିବେ। ଆପଣମାନେ କରୋନା ଭୂତାଣୁ ପାଇଁ ଯେତିକି ଶଙ୍କିତ, ଭୟଭୀତ, ଆମେ ମଧ୍ୟ ସେତିକି ଶଙ୍କିତ, ଭୟଭୀତ। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଏ ଉଦୁଉଦିଆ ଖରାବେଳେ ଆମେ ଘରୁ ବାହାରକୁ ବାହାରିଛୁ କରୋନାର ଖବର ସଂଗ୍ରହ କରିବା ପାଇଁ। କୋଭିଡ-19 ସମ୍ପର୍କିତ ସମସ୍ତ ଟିକିନିଖି ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୟାକରି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅପପ୍ରଚାର କରନ୍ତୁ ନାହିଁ। ଆପଣମାନେ ଏବେ ବି ମଧ୍ୟ ବାହାରେ ବୁଲୁଛନ୍ତି। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାମ୍ବାଦିକ ଭାଇ, ପୋଲିସ ଭାଇ ଏବଂ ଡକ୍ଟରମାନଙ୍କୁ କିଛି ସାହାଯ୍ୟ କରିବାର ଥାନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଘରେ ରହିବା, ସୁରକ୍ଷିତ ରହିବା। ଆମ ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ବନ୍ଧୁମାନେ, ଡାକ୍ତରମାନେ ଏବଂ ନର୍ସମାନେ, ସାମ୍ବାଦିକ ବନ୍ଧୁମାନେ ନିଜ ଜୀବନକୁ ପାଣି ଛଡ଼େଇକରି ଆମ ସେବାରେ ଲାଗିଛନ୍ତି। ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ମୁଁ ଆଜି ଧନ୍ୟବାଦ ଦେବି ଆମ ପୋଲିସ ଭାଇମାନଙ୍କୁ, ପ୍ରେସ୍ ବନ୍ଧୁମାନଙ୍କୁ ଆଉ ଡାକ୍ତର ନର୍ସମାନଙ୍କୁ। ଦେଖିଲେ ନା, ସେମାନେ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି? ମୁଁ ତ ସେମାନଙ୍କ କଥା ମାନୁଛି, ଆପଣ ବି ମାନିବେ ନା?